ଆରେ ଦେଖ ଦେଖ, ଆକାଶ କେମିତି ଅନ୍ଧାର ହେଇଗଲାଣି, ଲାଗୁଛି ଏବେ ହିଁ ବର୍ଷା ଆରମ୍ଭ ହେଇଯିବ। ବାଃ, ବର୍ଷା ହେଲେ ତ ବହୁତ ମଜା ହେବ, ନଦୀରେ ଅନେକ ମାଛ ଖେଳିବେ, ଆମେ ସେତେବେଳେ ମାଛ ଧରିବା। ସେମାନଙ୍କ କଥା ସରିଛି କି ନାହିଁ, ବହୁତ ଜୋରେ ବର୍ଷା ଆରମ୍ଭ ହେଇଗଲା। ବର୍ଷା ଦେଖି ସବୁ ଚଢ଼ି ଖୁସି ହେଇଗଲେ ଆଉ ସମସ୍ତେ ନଦୀକୁ ଯାଇ ମାଛ ଧରିଲେ। ସେମାନଙ୍କ ଭିତରେ ରିନୁ ଆଉ ମିନୁ ଚଢ଼େଇ ବି ଥିଲେ, ସେ ଦୁଇ ଚଢ଼େଇ ଫୁଣି ଥିଲେ। ସେମାନେ ବି ନଦୀରୁ ମାଛ ଧରି ଘରକୁ ଫେରିଲେ। ରିନୁ, ଆଜି ଆମେ ଅନେକ ଗୁଡ଼ିଏ ମାଛ ଧରିଛେ, ଏବେ କିଛି ଦିନ ଆମକୁ ଆଉ ଖାଇବାକୁ ଯିବାକୁ ପଡ଼ିବନି। ଆରେ କ'ଣ, ଆମ ଘର ଭିତରେ ତ ପାଣି ପଡ଼ୁଛି। ତୁ ଚିନ୍ତା କରନି ମିନୁ, ଆମେ କାଲି ହିଁ ଘର ମରାମତି କରିବାର ବ୍ୟବସ୍ଥା କରିବା। ଏମିତି ସେ ରାତି ବିତିଗଲା। ପରଦିନ ସକାଳେ ଦୁଇ ଭଉଣୀ ନିଜ ଘରର ଛାତ ଠିକ୍ କରିବା ପାଇଁ ଚିନ୍ତା କଲେ ଆଉ ଜଙ୍ଗଲ ଭିତରକୁ ଯାଇ ଶୁଖିଲା କାଠ ଖୋଜିଲେ। ରିନୁ, ଏବେ ଆମେ କ'ଣ କରିବା, ଏତେ ଖୋଜିଲା ପରେ ବି ଆମେ ଶୁଖିଲା କାଠ ପାଇଲେନି, ଏବେ ଆମେ ଘର ମରାମତି କେମିତି କରିବା। ସେ ଦୁଇ ଜଣ ଏପରି କଥା ହେବା ସମୟରେ ହିଁ ମିଟୁ କିଛି ଶୁଖିଲା କାଠ ଧରି ସେଠାକୁ ଆସିଲା। ଆରେ ରିନୁ ମିନୁ, ତମେ ଦୁଇ ଜଣ ଏଠି କ'ଣ କରୁଛ, ନିଜ ଘର ମରାମତି କରିବନି କି? ମିଟୁ, ଆଜି ଆମେ ଘର ମରାମତି କରିବା ପାଇଁ ଜଙ୍ଗଲରେ ଶୁଖିଲା କାଠ ଖୋଜୁଥିଲୁ, ହେଲେ କୋଉଠି ବି ଭଲ କାଠ ପାଇଲୁନି। ଏଠାରୁ କିଛି ଦୂରରେ କାଉ ଆଉ ତାର ସ୍ତ୍ରୀ ଶୁଖିଲା କାଠ ବିକ୍ରି କରୁଛନ୍ତି, ଏଇ ଦେଖ ମୁଁ ତାଙ୍କ ପାଖରୁ ଶୁଖିଲା କାଠ କିଣି ଆଣିଛି, ତମେମାନେ ବି ଯାଅ ତାଙ୍କ ପାଖରୁ ଶୁଖିଲା କାଠ ନେଇ ଆସିବ। ଏମିତି ଶୁଣି ମିନୁ ଆଉ ରିନୁ କାଉ ମାନଙ୍କ ପାଖରୁ ଶୁଖିଲା କାଠ କିଣିବା ପାଇଁ ଚାଲିଗଲେ। ସେପଟେ ଆରେ ତମେ ଦେଖିଲ, ମୁଁ କେମିତି ସେ ମିଟୁକୁ ବୋକା ବନେଇ ଆମର ଖରାପ କାଠ ବିକ୍ରି କରିଦେଲି। ହଁ, ଯେତେବେଳେ ବର୍ଷା ହେବ ମିଟୁର ଘର ଭାଙ୍ଗିଯିବ, ସେ ପୁଣି ଥରେ ଆମ ପାଖକୁ କାଠ କିଣିବାକୁ ଆସିବ, ଆମେ ପୁଣି ତାକୁ ଖରାପ କାଠ ବିକ୍ରି କରିଦେବା ଆଉ ଦି ଗଣା ଟଙ୍କା ରୋଜଗାର କରିବା। ଆମେ ଶୁଣିଲୁ ତମେ ମାନେ ଶୁଖିଲା କାଠ ବିକ୍ରି କରୁଛ, ଆମେ ବି ତୁମ ପାଖରୁ ଶୁଖିଲା କାଠ କିଣିବାକୁ ଆସିଛୁ। ସେମାନଙ୍କ କଥା ଶୁଣି ଦୁଇ କାଉ ଖୁବ୍ ଖୁସି ହେଇଗଲେ ଆଉ ତାଙ୍କୁ ବି ଖରାପ ଶୁଖିଲା କାଠ ବିକ୍ରି କଲେ। କାଠ ନେଇ ଦୁଇ ଭଉଣୀ ଘରକୁ ଫେରିଲେ ଆଉ ନିଜ ଘରକୁ ମରାମତି କଲେ। ମିଟୁ ବି ନିଜ ଘରକୁ ମରାମତି କରି ନେଇଥିଲା। ଏମିତି ଦୁଇ ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଆରେ ଦେଖ ଦେଖ, ବର୍ଷା ଆରମ୍ଭ ହେଇଗଲାଣି, ଯୋଉ ଚଢ଼େଇମାନେ ଆମଠୁ ଶୁଖିଲା କାଠ କିଣିଥିଲେ ଏବେ ତାଙ୍କ ଘର ଭାଙ୍ଗିଯିବ। କାଉ ସ୍ତ୍ରୀର କଥା ସରିଛି କି ନାହିଁ, ମିଟୁର ଘର ଭାଙ୍ଗି ତଳେ ପଡ଼ିଗଲା। ଶୁଣିଲୁ, ଏ ଶବ୍ଦ ନିଶ୍ଚୟ କାହାର ଘର ଭାଙ୍ଗିବାର। ହଁ ହଁ, ମୁଁ ଶୁଣିପାରିଲି, ଏବେ ସେମାନେ ପୁଣି ଆମ ପାଖରୁ ଆସି କାଠ କିଣିବେ। ଯା ହଉ, ଏ ବର୍ଷାରେ ସବୁ ଖରାପ କାଠ ବିକ୍ରି ହେଇଯିବ, ଏବେ ତ ମୁଁ ଆମ କାଠର ଦାମ ଆହୁରି ବଢ଼େଇଦେବି। ଦୁଷ୍ଟ କାଉମାନେ ମୋତେ ଖରାପ କାଠ ବିକ୍ରି କରିଥିଲେ, ତାଙ୍କ ପାଇଁ ମୋ ଘର ଭାଙ୍ଗିଗଲା, ଏବେ ମୁଁ କୋଉଠି ଆଶ୍ରୟ ନେବି। ଏମିତି ଚିନ୍ତା କରି ମିଟୁ ଆଶ୍ରୟ ପାଇଁ ଚଢ଼େଇଙ୍କ ଘରକୁ ଗଲା। ହେଲେ ସେ ଦେଖିଲା ରିନୁ ଆଉ ମିନୁ ବି ନିଜ ଭଙ୍ଗା ଘର ଉପରେ ବସି କାନ୍ଦୁଛନ୍ତି। ଏ ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗିଗଲା, ଏବେ ଆମେ କ'ଣ କରିବା, କୋଉଠି ଯାଇ ଆଶ୍ରୟ ନେବା। ସେ ଦୁଷ୍ଟ କାଉମାନେ ଆମକୁ ଖରାପ କାଠ ବିକ୍ରି କରିବା ଯୋଗୁଁ ଆମ ଘର ଭାଙ୍ଗିଗଲା। ସେମାନଙ୍କ ଘରକୁ ଦେଖ, ତାଙ୍କ ଘର ପୁରାପୁରି ଠିକ୍ ଅଛି, ଚାଲ ଆମେ ତାଙ୍କ ଘରକୁ ଯିବା ଆଉ ତାଙ୍କ ଘରେ ହିଁ ଆଶ୍ରୟ ନେବା। ତାପରେ ସେ ତିନି ଜଣ କାଉମାନଙ୍କ ଘରକୁ ଗଲେ ଆଉ ତାଙ୍କ ଘରର କବାଟ ବାଡ଼ିଲେ। ଆରେ ସେ ଦୁଇ ଚଢ଼େଇ ଆଉ ମିଟୁ ଆମ ଘରକୁ ଆସିଛନ୍ତି, ଲାଗୁଛି ଏମାନଙ୍କର ଘର ଭାଙ୍ଗି ଯାଇଛି, ଚାଲ ଚାଲ ବାହାରକୁ ଯିବା, ଏମାନେ ବୋଧେ ପୁଣି କାଠ କିଣିବାକୁ ଆସିଛନ୍ତି। କ'ଣ ହେଲା, ତମେମାନେ ଏଇ ସମୟରେ ଆମ ଘରକୁ ଆସିଲ, ତମ ଦୁଇ ଜଣଙ୍କ ପାଇଁ ଆମେ ଏତେ ହଇରାଣ ହେଉଛୁ, ତମେମାନେ ଆମକୁ ଖରାପ କାଠ ବିକ୍ରି କରିଥିଲ, ସେଥିପାଇଁ ବର୍ଷାରେ ଆମ ଘର ଭାଙ୍ଗିଗଲା। ଆଚ୍ଛା, ତ ଆଉ ଥରେ କାଠ ନେଇଯାଅ, ନିଜ ଘର ମରାମତି କରିନେବ। ନା ନା, ଆମେ ଆଉ ତମମାନଙ୍କଠୁ କାଠ ନେବୁନି, ବର୍ଷା ଛାଡ଼ିବା ଯାଏ ଆମକୁ ତୁମ ଘରେ ରହିବାକୁ ଦିଅ, ବର୍ଷା ଛାଡ଼ିଗଲେ ଆମେ ଜଙ୍ଗଲ ଭିତରୁ ମଜବୁତ କାଠ ଆଣି ଘର ତିଆରି କରିବୁ। ଆରେ ଶୁଣ ଶୁଣ, ଏମାନେ କ'ଣ କହୁଛନ୍ତି, ଏମାନେ ଆମ ଘରେ ରହିବେ, ତମମାନଙ୍କୁ ଆମ ଘର ଦେଇ ଆମେ କ'ଣ ଗଛ ଡାଳରେ ଯାଇ ରହିବୁ, ଆମ ଘରେ ଏତେ ଜାଗା ନାହିଁ, ଯାଅ ଯାଅ ଆଉ କେଉଁଠିକି ଯାଅ। ତମେ ଦୁଇ ଜଣ ବହୁତ ବଡ଼ ସ୍ୱାର୍ଥପର, ତମମାନଙ୍କ ପାଇଁ ଆଜି ଆମେ ଅସୁବିଧାରେ ପଡ଼ିଲୁ, ହେଲେ ତମେମାନେ ଆମକୁ ସାହାଯ୍ୟ କରୁନ। ଯାଅ ଯାଅ, ଆମକୁ ଆଉ ଭାଷଣ ଶୁଣାଉନି। ଚାଲ ରିନୁ, ଆମେ ଏଠୁ ଚାଲିଯିବା, ଏମାନଙ୍କୁ କହି କିଛି ଲାଭ ନାହିଁ, ତମେ ଦୁଇ କାଉ ମନେ ରଖ, ଯିଏ ଅନ୍ୟର କ୍ଷତି ଚାହେଁ ତାର ନିଜର ହିଁ କ୍ଷତି ହୁଏ। ତାପରେ ମିଟୁ ରିନୁ ଆଉ ମିନୁ ସେଠାରୁ ଚାଲିଗଲେ। ସେମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ଆଶ୍ରୟ ଖୋଜୁଥିଲେ।
ସେତେବେଳେ ସେମାନେ ଏକ ଘର ଦେଖିଲେ। ଆଉ ସେ ଘର ପାଖକୁ ଗଲେ। ଭିତରେ କିଏ ଅଛନ୍ତି? ବାହାରକୁ ଆସନ୍ତୁ, ଲାଗୁଛି ଘରେ କେହି ରହୁନଥିବେ। ଦେଖ, ଘର କବାଟ ଖୋଲା ଅଛି, ଚାଲ ଚାଲ ଭିତରକୁ ଯିବା, ବର୍ଷା ଛାଡ଼ିବା ଯାଏଁ ଆମେ ଘରେ ରହିଯିବା। ଏମିତି କଥା ହେଇ ସେ ତିନି ଜଣ ଘର ଭିତରକୁ ଗଲେ। ଭିତରେ ଏକ ବୁଢ଼ୀ ଶିଆଳ ରହୁଥିଲା। ତାକୁ ଦେଖି ତ ସବୁ ଚଢ଼େଇ ଖୁବ୍ ଡରିଗଲେ। ନା ନା, ଭୟ କରନି, ମୁଁ କାହାର ବି କ୍ଷତି କରିବିନି। ମୁଁ ତ ଗୋଟେ ବୁଢ଼ୀ ଶିଆଳ, ମୁଁ ତୁମମାନଙ୍କର କେମିତି କ୍ଷତି କରିବି? ମୁଁ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରେ, ସେଥିପାଇଁ ମୋ ଘର କବାଟ ଖୋଲା ରଖିଥାଏ। ଯିଏ ବି ମୋ ଘରକୁ ଆସନ୍ତି ମୁଁ ତାଙ୍କୁ ସାହାଯ୍ୟ କରେ, ତୁମେମାନେ ମୋ ଘରେ ଆଶ୍ରୟ ନେଇପାରିବ। ରିନୁ, ଏ ଶିଆଳକୁ ଦେଖି ମୋତେ ଭାରି ଡର ଲାଗୁଛି, ଆମେ ଏଠି ରହିବାନି, ଚାଲ ଏଠୁ ପଳେଇବା। ଆରେ ଚଢ଼େଇ, ତୁ ମୋତେ ଦେଖି ଡରୁଛୁ କ'ଣ ପାଇଁ? ମୋର ତ ବୟସ ହେଲାଣି, ମୁଁ ତୁମମାନଙ୍କର କିଛି କ୍ଷତି କରିବିନି, ତୁମେମାନେ ଯେତେ ଦିନ ଚାହିଁବ ଏ ଘରେ ରହିପାରିବ। ଆରେ ମିନୁ, ତୁ ଶିଆଳ ମାଉସୀଙ୍କୁ ଡରନି, ସେ ଆମର କିଛି କ୍ଷତି କରିବେନି, ଆମେ ଆଜି ରାତି ଏଠି ରହିଯିବା, ସକାଳେ ଏଠୁ ଚାଲିଯିବା। ଏମିତି କଥା ହେଇ ସେମାନେ ସେଇ ରାତି ସେଠି ରହିଗଲେ। ରିନୁ ଆଉ ମିଟୁ ବହୁତ ଥକି ଯାଇଥିଲେ, ସେମାନେ ଶୀଘ୍ର ହିଁ ଶୋଇପଡ଼ିଲେ। ହେଲେ ମିନୁ ଭୟରେ ଶୋଇପାରିଲାନି, ହଠାତ୍ ସେ ଶୁଣିଲା, ଲାଗୁଛି ଏମାନେ ଶୋଇପଡ଼ିଲେଣି, ଯାଏ ଏବେ ମୋ ଜାଲ ନେଇ ଆସେ, ତିନି ଜଣକୁ ଏକା ସାଙ୍ଗରେ ଧରି ମାରିଦେବି, ତାପରେ ଏମାନଙ୍କ ମାଂସ ଫ୍ରିଜ୍ରେ ରଖି ଅଳ୍ପ ଅଳ୍ପ କରି ଖାଇବି। ଏମିତି କହି ସେ ବୁଢ଼ୀ ଶିଆଳ ନିଜ ରୋଷେଇ ଘରକୁ ଗଲା। ସେ ଏକ ଜାଲ ଆଉ ଏକ ଛୁରୀ ବାହାର କଲା। ସେ ଛୁରୀକୁ ଧାର କରିବା ସମୟରେ ମିନୁ ତାର ପଛେ ପଛେ ସେଠା ପଶିଲା। ବାବା, ଆଜି ଦିନଟା ମୋ ପାଇଁ କେତେ ଭଲ, ମୁଁ ବୁଢ଼ୀ ହେବାରୁ ଆଉ ଶିକାର କରିବାକୁ ଯାଇପାରୁନଥିଲି, ଏତେ ଦିନ ପରେ ମୋତେ ଅନେକ ଚଢ଼େଇ ଏକା ସାଙ୍ଗରେ ଖାଇବାକୁ ମିଳିଗଲା, ଏବେ ଆଉ କିଛି ଦିନ ମୋତେ ଖାଇବା ଖୋଜିବାକୁ ପଡ଼ିବନି। ରିନୁ, ମିଟୁ, ଶୀଘ୍ର ଉଠ, ନହେଲେ ସେ ଶିଆଳ ଆମକୁ ଖାଇଦେବ। ମିନୁର ପାଟି ଶୁଣି ରିନୁ ଆଉ ମିଟୁ ଉଠି ପଡ଼ିଲେ। ସେମାନେ ବି ଶିଆଳର କଥା ଶୁଣିଲେ। ଆମକୁ ମାରିବା ପାଇଁ ସେ ବୁଢ଼ୀ ଶିଆଳ ଏକ ଛୁରୀ ଧାର କରୁଛି, ଚାଲ ଶୀଘ୍ର ଏଠୁ ପଳେଇବା। ଏମିତି ସେ ତିନି ଜଣ ଶୀଘ୍ର ଶିଆଳ ଘରୁ ବାହାରି ଆସିଲେ। ଯେତେବେଳେ ଶିଆଳ ବାହାରକୁ ଆସିଲା ସେ କାହାକୁ ବି ଦେଖିବାକୁ ପାଇଲାନି। ଆରେ ଏ କ'ଣ, ସେ ଚଢ଼େଇମାନେ ଏଠୁ ଚାଲିଗଲେ, ଏତେ ପାଖରେ ପାଇବି, ମୁଁ ଚଢ଼େଇମାନଙ୍କୁ ମାରିପାରିଲିନି। ଏମିତି କହି ବୁଢ଼ୀ ଶିଆଳ ମନ ଦୁଃଖ କଲା। ସେପଟେ ରିନୁ, ମିନୁ ଆଉ ମିଟୁ ବହୁତ ଜୋର ଜୋରରେ ଉଡ଼ୁଥିଲେ। ହଠାତ୍ ରାସ୍ତାରେ ସେମାନେ ଏକ କଖାରୁ ଘର ଦେଖିଲେ। ସେ ଘର ପୁରାପୁରି ଖାଲି ଥିଲା, ବର୍ଷାରୁ ରକ୍ଷା ପାଇବା ପାଇଁ ସେ ଘରେ ତିନି ଜଣ ଆଶ୍ରୟ ନେଲେ। ସେପଟେ ବର୍ଷାରେ କାଉମାନଙ୍କ ଘର ବି ଭାଙ୍ଗିଗଲା, କାଉ ସ୍ତ୍ରୀର ଲାଞ୍ଜ ଘର ତଳେ ଚାପି ହେଇଗଲା। ଆରେ କିଛି କର, ମୋତେ ଏଠୁ ବାହାର କର, ନହେଲେ ମୋ ଲାଞ୍ଜ ଛିଡ଼ିଯିବ। ଏ ଜଙ୍ଗଲରେ ଆଉ କେହି ବି ନାହାନ୍ତି, ବର୍ଷାରୁ ରକ୍ଷା ପାଇବା ପାଇଁ ସମସ୍ତେ ସୁରକ୍ଷିତ ଜାଗାକୁ ଚାଲି ଯାଇଛନ୍ତି, ଆମକୁ କିଏ ସାହାଯ୍ୟ କରିବ? ତତେ ବାହାର କରିବାକୁ ହେଲେ ଏବେ ତ ଲାଞ୍ଜକୁ କାଟିବାକୁ ହିଁ ପଡ଼ିବ। ଏମିତି ସେ ଦୁଇ କାଉଙ୍କୁ ତାଙ୍କ ଭୁଲର ଶାସ୍ତି ମିଳିଗଲା। ସେପଟେ ବର୍ଷା ଛାଡ଼ିଲା ପରେ ରିନୁ, ମିନୁ ଆଉ ମିଟୁ ଜଙ୍ଗଲ ଭିତରୁ ମଜବୁତ କାଠ ଆଣି ଘର ତିଆରି କରି ରହିଲେ। କାଉ, ତୁ କେବଳ ସେଇ ଗଛରେ କାହିଁକି ପାଣି ଦେଉଛୁ? ପାଖ ଆମ୍ବ ଗଛରେ ବି ପାଣି ଦେ, ପାଣି ଦେଲେ ସିନା ଏ ଆମ୍ବ ଗଛରେ ପତ୍ର କଣିବ। ସେ ଶୁଖିଲା ଗଛରେ ପାଣି ଦେଇକି କଣ ଲାଭ? ସେ ଗଛରେ ତ ଆମ୍ବର ବଳ ଧରିନି, ସେ ଗଛ ମୋତେ ଗୋଟେ ବି ଆମ୍ବ ଦେଇପାରିବନି, ମୁଁ ଏତେ ପରିଶ୍ରମ କରି ତାକୁ ପାଣି ଦେଇପାରିବିନି। ଏ ଆମ୍ବ ଗଛକୁ ଦେଖେ, କେତେ ବଳ ଧରିଛି ଗଛରେ, ସେଥିପାଇଁ ତ ଏ ଗଛରେ ମୁଁ ପାଣି ଦେଉଛି। ଯେତେବେଳେ ଏ ଗଛର ଆମ୍ବ ବଡ଼ ହେବ, ମୁଁ ସେସବୁ ବିକ୍ରି କରି ଟଙ୍କା ପାଇବି, ଟଙ୍କା, ବୁଝିଲୁ? ହଁ ବୁଝିଲି, ତୁ ଟଙ୍କା ପାଇଁ ସେ ଗଛରେ ପାଣି ଦେଉଛୁ। ହେଲେ କାଉ, ଗଛ କେବଳ ଆମକୁ ଫଳ ଦିଏନି, ଫଳ ସହ ଶୀତଳ ଛାଇ, ଫୁଲ, କାଠ ଦେଇ ଆମର ଉପକାର କରେ। କୌଣସି ବି ଗଛକୁ ଅବହେଳା କରିବା ଠିକ୍ ନୁହଁ, ସବୁ ଗଛର ଯତ୍ନ ନେବା ଉଚିତ। ଏଇ ଚଢ଼େଇ, ମୋତେ ଆଉ ବେଶୀ ଜ୍ଞାନ ଦେନି, ବିନା ସ୍ୱାର୍ଥରେ ମୁଁ କୌଣସି କାମ କରିନି। ତତେ ଯଦି ଶୁଖିଲା ଗଛକୁ ଦେଖି ଏତେ କଷ୍ଟ ହେଉଛି, ଯାଉନୁ, ତୁ ନିଜେ ଏ ଗଛରେ ପାଣି ଦେବୁ। ହଁ, ତତେ ଆଉ କହିବାକୁ ପଡ଼ିବନି, ମୁଁ ନଦୀରୁ ପାଣି ଆଣି ଏ ଗଛରେ ଢାଳିବି,
ମତେ ଖାଲି ତ କଳସୀଟା ଦେ, ମୁଁ ପାଣି ଆଣିବି। ନା, ମୁଁ ତତେ ମୋ କଳସୀ ଦେଇପାରିବିନି। ତୁ ମୋ କଳସୀରେ ପାଣି ଆଣିଲେ ମୋ କଳସୀ ଭାଙ୍ଗିଯିବ। ଏ ଶୁଖିଲା ଗଛ ପ୍ରତି ତୋର ଯଦି ଏତେ ଦୟା, ଯା ବଜାରରୁ ଗୋଟେ କଳସୀ କିଣି ଆଣି ନଦୀରୁ ପାଣି ଆଣିବୁ। ମୋ ପାଖରେ ଏବେ ଟଙ୍କା ନାହିଁ କାଉ, ଥିଲେ ତ ମୁଁ ନିଶ୍ଚୟ କିଣିଥାନ୍ତି। ତୁ କଳସୀ ନଦେଲେ ମୁଁ ଆଉ ଜଣଙ୍କ ପାଖରୁ କଳସୀ ଆଣି ଏ ଶୁଖିଲା ଗଛରେ ପାଣି ଦେଇ ତାକୁ ସତେଜ କରିଦେବି। ଏମିତି କହି ଚଢ଼ି ସେଠୁ ଚାଲି ଆସିଲା। ସେ ତା ପାଖ ପଡ଼ୋଶୀ ମିଟୁ ପାଖକୁ ଗଲା। ମିଟୁ ଭଉଣୀ, ମତେ ଆଜି ତୁମ କଳସୀଟା ଟିକେ ଦେଇଥାଅ। ଗୋଟେ ଆମ୍ବ ଗଛଟି ପାଣି ନ ପାଇଲାରୁ ଶୁଖି ଶୁଖି ଯାଉଛି। ମୁଁ ସେ ଗଛ ମୂଳରେ ପାଣି ଢାଳି ତୁମକୁ ତୁମ କଳସୀ ଫେରେଇ ଦେବି। ତୋ କଥା ମୁଁ ବୁଝିଲି ଯେ, ହେଲେ ଚଢ଼େଇ, ମୋ କଳସୀ ଭାଙ୍ଗି ଯାଇଛି। ବିଶ୍ୱାସ ନ ହେଲେ ତୁ ଘର ଭିତରକୁ ଆସି ଦେଖିଯା। ନା ନା ମିଟୁ ଭଉଣୀ, ଦେଖିବାକୁ ପଡ଼ିବନି, ମୋର ତୁମ କଥା ଉପରେ ପୁରା ବିଶ୍ୱାସ ଅଛି। ତାପରେ ମା ଚଢ଼େଇ ମିଟୁ ଘରୁ ଚାଲି ଆସିଲା। ସେ ଦିନ ସେ ଅନେକ ଚେଷ୍ଟା କଲା, ହେଲେ ସେ କୋଉଠି ବି କଳସୀ ପାଇଲାନି। ଶେଷରେ ସେ ନିଜ ଘରକୁ ଫେରି ଆସିଲା। ସେତେବେଳେ ସେ ଦେଖିଲା, ମା ମା ଦେଖ, ମୋ ମାଟିରେ କେତେ ସୁନ୍ଦର ଖେଳନା ତିଆରି କରିଛି। ଆରେ ସତରେ ତ ମୋ ଝିଅ ମାଟିରେ କେତେ ସୁନ୍ଦର ସୁନ୍ଦର ଖେଳନା ତିଆରି କରିଛି। ଆଚ୍ଛା ମା, ତୁ ଖେଳନା ତିଆରି କରିବା ପାଇଁ ଏ ମାଟି କୋଉଠୁ ଆଣିଲୁ? ମା, କିଛି ଦୂରରେ ଏକ ଖାଲ ଅଛି, ମୁଁ ସେଇଠୁ ଏ ମାଟି ଆଣିଛି। ହେଲେ ମା, ତୁମେ ମାଟିରେ କଣ କରିବ? ମୁଁ ମାଟିରେ ଏକ କଳସୀ ତିଆରି କରିବି ରେ ମା। ମୁଁ ଆଜି ଅନେକ ଖୋଜିଲି, ହେଲେ କାହା ପାଖରେ ବି କଳସୀ ପାଇଲିନି। ଯଦି ମୁଁ ମାଟିରେ ଏକ କଳସୀ ତିଆରି କରିପାରନ୍ତି, ଗୋଟେ ଶୁଖିଲା ଗଛରେ ଜୀବନ ବଞ୍ଚେଇ ପାରନ୍ତି। ଏମିତି ମା ଚଢ଼େଇ ତା ଝିଅକୁ ସବୁ ଘଟଣା କହିଲା। ତାପରେ ସେ ତା ଝିଅ ସହ ମିଶି ମାଟି ଆଣି ଏକ କଳସୀ ତିଆରି କଲା। କଳସୀ ତିଆରି ସାରିଲା ପରେ ସେ ନଦୀରୁ ପାଣି ନେଇ ଶୁଖିଲା ଗଛରେ ଢାଳିଲା। ଏହିପରି ବେଶ କିଛି ଦିନ ବିତି ଗଲା। କାଉ ଏ ଗଛର ଅବହେଳା କରୁଥିଲା, ଏବେ ଦେଖ ପାଣି ପାଇଲାରୁ ଏ ଗଛଟି ସତେଜ ହେଇଗଲା। ଗଛରେ ବଉଳ ଆସିଲାଣି, କିଛି ଦିନ ପରେ ଆମ୍ବ ଫଳିବ, ମୁଁ ଆମ୍ବ ବିକ୍ରି କରି କିଛି ଟଙ୍କା ପାଇଯିବି। ଏମିତି ଚଢ଼େଇ ପ୍ରତିଦିନ ତା ଗଛରେ ପାଣି ଦେଉଥିଲା। କିଛି ଦିନ ପରେ ତା ଗଛରେ ବି ଆମ୍ବ ଫଳିଲା। ଚଢ଼େଇ ଦେଖେ, ତୁ ତ ଗଛରେ ଏତେ ଯତ୍ନ ନେଇଥିଲେ ବି ତୋ ଗଛରେ କେତେ ଛୋଟ ଛୋଟ ଆମ୍ବ ଫଳିଛି। ଆଉ ଆମ ଗଛକୁ ଦେଖେ, ତୋ ପରି ଏତେ ଯତ୍ନ ନ ନେଲେ ବି ଆମ ଗଛରେ କେତେ ବଡ଼ ବଡ଼ ଆମ୍ବ ଫଳିଛି। ଏ ଗଛଟି ମରିଯାଇଥାନ୍ତା, ମୁଁ ପାଣି ଦେଲାରୁ ସେ ବଞ୍ଚିଗଲା। ସେ ଯେମିତି ବି ଫଳ ଦେଉ ମୁଁ ଖୁସି। ମୁଁ ତମମାନଙ୍କ ପରି ଲୋଭୀ ନୁହଁ ଯେ ଟଙ୍କା ପାଇଁ ଗଛର ଯତ୍ନ ନେବି। ହଁ ହଁ, ଏବେ ତ ଏସବୁ କହିବୁ ନା, ଆମ ଗଛରେ ଏତେ ବଡ଼ ବଡ଼ ଆମ୍ବ ଦେଖି ତୋ ମନ ଈର୍ଷାରେ ଜଳୁଥିବ, ଆଉ ବେଶୀ ଦେଖେଇ ହେନି। ମୁଁ ଜାଣେ ତୁ ବି ଟଙ୍କା ପାଇଁ ଏ ଶୁଖିଲା ଗଛର ଯତ୍ନ ନେଇଛୁ। ଏଇ ଚଢ଼େଇ ସହିତ କଥା ହିଁ କିଛି ଲାଭ ନାହିଁ। ଆରେ ଶୁଣ, ଶୀଘ୍ର ଶୀଘ୍ର ସବୁ ଆମ୍ବ ତୋଳି ଆଣ, ନହେଲେ ଏ ଚଢ଼େଇ ସୁଯୋଗ ପାଇଲେ ଆମ ଆମ୍ବ ଚୋରି କରି ନେଇଯିବ। ଏମିତି କଥା ହେଇ ଦୁଇ କାଉ ତାଙ୍କ ଗଛର ଆମ୍ବ ତୋଳିଲେ। ଚଢ଼େଇ ଅଳ୍ପ କିଛି ଆମ୍ବ ଝୁଡ଼ିରେ ନେଇ ବଜାରକୁ ଗଲା। କାଉମାନେ ବି ସବୁ ଆମ୍ବ ତୋଳି ବସ୍ତାରେ ଧରି ବଜାରକୁ ଗଲେ। ଆମ୍ବ ନେଇଯାଅ, ଆମ୍ବ ମିଠା ମିଠା ବଡ଼ ଆମ୍ବ, ମୋ ଆମ୍ବ ଥରେ ଖାଇଲେ ତାର ସ୍ୱାଦ ଭୁଲି ପାରିବନି। ମୋ ଆମ୍ବ ଭାରି ମିଠା, ଚଢ଼େଇର ଆମ୍ବ ବହୁତ ଛୋଟ ଆଉ ଖଟା, କେହି ବି ତା ପାଖରୁ ଆମ୍ବ କିଣନି। ଆସ ଆସ, ମୋ ପାଖରୁ ବଡ଼ ବଡ଼ ମିଠା ଆମ୍ବ ନେଇଯାଅ। ସତରେ ନା କଣ, ତୋ ଆମ୍ବ ଏତେ ମିଠା, ତୋ କଥା ଶୁଣି ଆମେ ତୋ ପାଖରୁ ଆମ୍ବ କିଣିବାକୁ ଚାଲି ଆସିଲୁ। ଦେ ଦେ ଆମକୁ କିଛି ଆମ୍ବ ଦେ। ତାପରେ କାଉ ସମସ୍ତଙ୍କୁ ଆମ୍ବ ଦେଲା। ସବୁ ଚଢ଼େଇ ଆମ୍ବ କିଣି ଘରକୁ ଗଲେ। ଚଢ଼େଇ ତୁ ଛୋଟ ଛୋଟ ଆମ୍ବ ଆଣି ଭୁଲ କରିଦେଲୁ, ସମସ୍ତେ ବଡ଼ ଆମ୍ବ କିଣିବାକୁ ଭଲ ପାଆନ୍ତି, ଦେଖିଲୁ ସମସ୍ତେ କେମିତି ମୋ ପାଖରୁ ଆମ୍ବ କିଣି ନେଲେ। କାଉ ମୋ ପାଇଁ ତୁ ଏତେ ଚିନ୍ତା କରନି, ତୁ ବଡ଼ ବଡ଼ ଆମ୍ବ ଅଧିକ ଦାମରେ ବିକ୍ରି କରୁଛୁ, ମୁଁ ମୋ ଛୋଟ ଛୋଟ ଆମ୍ବ ଅଳ୍ପ ଦାମରେ ବିକ୍ରି କରିବି, କମ୍ ଟଙ୍କା ପାଇଲେ ବି ମୋର ଦୁଃଖ ନାହିଁ। କାଉ ଆଉ ଚଢ଼େଇ ଏପରି କଥା ହେବା ସମୟରେ ଯୋଉ ଚଢ଼େଇମାନେ କାଉ ପାଖରୁ ଆମ୍ବ ନେଇଥିଲେ ସେମାନେ ପୁଣି ଥରେ କାଉ ପାଖକୁ ଆସିଲେ। ଆରେ ତମେ ମାନେ ମୋ ପାଖକୁ ପୁଣି ଆସିଲ, ମୋ ଆମ୍ବ ଭାରି ମିଠା ଲାଗିଥିବ ନା, ସେଥିପାଇଁ ପୁଣି ଥରେ ଆମ୍ବ କିଣିବାକୁ ଆସିଛ? ତୋ ଆମ୍ବ ଆମେ ତତେ ଫେରେଇବାକୁ ଆସିଛୁ, ଏଇ ନେ ରକ୍ତ ଖଟା ଆମ୍ବ, ଆମକୁ ଆମ ଟଙ୍କା ଫେରେଇ ଦେ। ମିଛ କହି ଖଟା ଆମ୍ବକୁ ମିଠା ଆମ୍ବ କହି ଆମକୁ ବିକ୍ରି କରୁଛୁ, ମାର, ସମସ୍ତେ କାଉକୁ ମାର। ତାପରେ ସମସ୍ତେ କାଉ ପାଖରୁ ନିଜ ନିଜ ଟଙ୍କା ନେଇ ତାକୁ ପିଟି ପିଟି ବଜାରରୁ ବାହାର କରିଦେଲେ। କାଉ ମନ ଦୁଃଖରେ ନିଜ ଘରକୁ ଫେରିଗଲା। ତାପରେ ସମସ୍ତେ ଚଢ଼େଇ ପାଖକୁ ଗଲେ। ଚଢ଼େଇ ତୋ ଆମ୍ବ କେମିତି? କାଉ ନିଜ ଆମ୍ବ ବିକ୍ରି କରିବା ପାଇଁ ତୋ ଆମ୍ବକୁ ଖଟା କହୁଥିଲା, ତା କଥାକୁ ବିଶ୍ୱାସ କରି
ଆମେ ତା ପାଖରୁ ଆମ୍ବ କିଣିଥିଲୁ। ଏବେ ଲାଗୁଛି ସେ ନିଜ ଆମ୍ବ ବିକ୍ରି କରିବା ପାଇଁ ତୋ ନାଁରେ ମିଛ କହିଥିଲା। ମୁଁ ଗଛରୁ ପାଳି ଏ ଆମ୍ବ ସବୁ ଧରି ବଜାରକୁ ଚାଲି ଆସିଛି। ମୋ ଆମ୍ବ ଖଟା କି ମିଠା ମୁଁ ଜାଣିନି। ଆଗ ମୋ ଆମ୍ବ ଖାଇ ଦେଖ, ତାପରେ ମୋଠୁ ଆମ୍ବ କିଣିବ। ଆରେ ବା ଚଢେଇ, ତୋ ଆମ୍ବ ତ ଭାରି ମିଠା, ହେଲେ ତୁ ଏତେ କମ ଆମ୍ବ କାହିଁକି ଆଣିଛୁ? ମୁଁ ଆଜି ପ୍ରଥମ ବଜାରକୁ ଆସିଛି, ସେଥିପାଇଁ କମ ଆମ୍ବ ଆଣିଛି। ଭାବିଥିଲି ଆମ୍ବ ବିକ୍ରି ହେଲେ କାଲି ଅଧିକ ଆମ୍ବ ଆଣିବି। ତତେ ଆଉ କଷ୍ଟ କରି ଆମ୍ବ ଆଣିବାକୁ ପଡ଼ିବନି, ଆମକୁ ତ ଠିକଣା ଦେଇଦେ, ଆମେ ତ ଘରକୁ ଯାଇ ଆମ୍ବ ନେଇ ଆସିବୁ। ଏତେ ମିଠା ଆମ୍ବ କିଏ କଣ ଛାଡ଼ି ପାରିବ? ଦେଦେ, ଆଜି ଆମକୁ ତୋର ସବୁ ଆମ୍ବ ଦେଇଦେ। ତାପରେ ସମସ୍ତେ ଚଢ଼େଇଠୁ ସବୁ ଆମ୍ବ କିଣି ନେଇ ଚାଲିଗଲେ। ଚଢ଼େଇରେ ଭଲ ଟଙ୍କା ରୋଜଗାର ହେଲା। ଏସବୁ ଦୂରରୁ କାଉ ବି ଦେଖୁଥିଲା, ସେ ଖୁବ୍ ରାଗିଗଲା ଆଉ ନିଜ ଘରକୁ ଫେରି ଆସିଲା। ଆରେ କଣ ହେଲା, ତୁ ଏମିତି ରାଗି କରି କାହିଁକି ଘରକୁ ଫେରିଲୁ? କାଉ ତା ସ୍ୱାମୀକୁ ସବୁ ଘଟଣା କହିଲା। ତୁ ଚିନ୍ତା କରନି, ସେ ଚଢ଼େଇର ଆମ୍ବ ଗଛକୁ ଆମେ ନିଜର କରିନେବା, ହେଲେ ସେ ଚଢ଼େଇ ବଞ୍ଚିଥିବା ଯାଏଁ ଆମେ ତା ଗଛକୁ ନେଇପାରିବାନି। ଯେମିତି ବି ହେଉ ସେ ଚଢ଼େଇକୁ ମାରିବାକୁ ହେବ। ଏମିତି ସେ ଦୁଇ କାଉ ଚଢ଼େଇକୁ ମାରିବା ପାଇଁ ଯୋଜନା ବନେଇଲେ। ସେପଟେ ଚଢ଼େଇ ଛୁଆ କିଛି ଆମ୍ବ ଖାଇସାରିଲା ପରେ ତା ମାଆକୁ କହିଲା, ମା ସତରେ ଏ ଆମ୍ବ ଭାରି ମିଠା, ମତେ ଆଉ କିଛି ଆମ୍ବ ଦିଅ ନା, ମୁଁ ମୋ ସାଙ୍ଗ ପାଇଁ ନେବି। ତାପରେ ଚଢ଼େଇ ଛୁଆ କିଛି ଆମ୍ବ ନେଇ ତା ସାଙ୍ଗକୁ ଦେଲା। ସେ ଘରକୁ ଫେରିବା ସମୟରେ ଦୁଇ କାଉ ତାକୁ ଦେଖିଲେ। ଆରେ ଦେଖ ଦେଖ, ସେପଟେ ସେ ଚଢ଼େଇ ଛୁଆ କୁନି ତା ଘରକୁ ଯାଉଛି। ତୁ ବିଷ ମିଶେଇଥିବା ଏ ଖିଚୁଡ଼ି ତାକୁ ଦେଇଦେ। ମା ଝିଅ ବିଷ ମିଶା ଖିଚୁଡ଼ି ଖାଇ ମରିଗଲେ ତାଙ୍କ ଘର ଆଉ ତାଙ୍କର ଗଛ ଆମର ହେଇଯିବ। କୁନି, ଏ କୁନି, ମୋ କଥା ଟିକେ ଶୁଣିଲୁ ମା? କଣ ହେଲା କାଉ ଆଣ୍ଟି, ମତେ ଡାକିଲ? ଆରେ କୁନି, ମୁଁ ଆଜି ଖିଚୁଡ଼ି ରାନ୍ଧିଥିଲି, ସମସ୍ତଙ୍କୁ ଖିଚୁଡ଼ି ଦେଇଛି, କେବଳ ତ ମାଆକୁ ଦେଇନି। ତ ମା ସହ ମୋର ଟିକେ ଝଗଡ଼ା ହେଇଥିଲା, ତ ମା ଖିଚୁଡ଼ି ଖାଇବନି ଭାବି ମୁଁ ତାକୁ ଦେଇନି। ତୁ ଏ ଖିଚୁଡ଼ି ନେଇଯା, ତ ମାଆକୁ ବୁଝେଇକି ଖୁଏଇବୁ, ମୁଁ ଆଉ କେବେ ବି ତୋ ମା ସହ ଝଗଡ଼ା ଲାଗିବିନି। ଠିକ ଅଛି କାଉ ଆଣ୍ଟି। ତାପରେ ଚଢ଼େଇ ଛୁଆ ବିଷ ମିଶା ଖିଚୁଡ଼ି ଧରି ତା ଘରକୁ ଫେରୁଥିଲା। ରାସ୍ତାରେ କାଉ ଛୁଆ ତାକୁ ଦେଖିଲା। ଆରେ ଏ କୁନି ତ ଖିଚୁଡ଼ି ଧରି ଯାଉଛି, କେତେ ଦିନରୁ ମୁଁ ଖିଚୁଡ଼ି ଖାଇନି, ଯେମିତି ବି ହେଉ ଆଜି କୁନି ପାଖରୁ ମୁଁ ଖିଚୁଡ଼ି ନେଇଯିବି। କୁନି, ଏ କୁନି, ତୁ ଏଠି କଣ କରୁଛୁ? ଶୀଘ୍ର ଘରକୁ ଯା, ତୋ ମା ବେହୋସ ହେଇଯାଇଛନ୍ତି। ଚିକି, ତୁ ଏସବୁ କଣ କହୁଛୁ? ମା ମା, ମୁଁ ଏବେ ମୋ ମା ପାଖକୁ ଯିବି। ଏମିତି ଚଢ଼େଇ ଛୁଆ ତର ତର ହେଇ ତା ଘରକୁ ଚାଲିଗଲା। ଖିଚୁଡ଼ି ଥାଳି ସେ ସେଇଠି ଛାଡ଼ିଦେଲା। ସେ ଖିଚୁଡ଼ି ଥାଳି ଧରି କାଉ ଛୁଆ ନିଜ ଘରକୁ ଆସିଲା। ଆପା ମା, ଏ ଦେଖ, ମୁଁ ଆଜି ବଜାରରୁ ତମ ପାଇଁ ଖିଚୁଡ଼ି ଆଣିଦେଇଛି। ଚିକି, ତୁ ଖିଚୁଡ଼ି କିଣିବା ପାଇଁ ଟଙ୍କା କୋଉଠୁ ପାଇଲୁ? ବାପା, ମୁଁ ରାସ୍ତାରେ ଟଙ୍କା ପାଇଥିଲି, ସେଇ ଟଙ୍କାରେ ମୁଁ ଖିଚୁଡ଼ି କିଣିଛି। ଦେଖିଲ ଆମ ଝିଅ କେତେ ବୁଦ୍ଧିମାନ, ନିଜେ ନ ଖାଇ ଆମ ପାଇଁ ଖାଇବା ଆଣିଛି, ମୋ ସୁନା ଝିଅ। ଏଇ ପ୍ରଶଂସା ଶୁଣିବା ପାଇଁ ତ ମୁଁ ବାପା ମାଙ୍କୁ ମିଛ କହିଲି, ଏବେ ମୁଁ ଯାହା କହିବି ବାପା ମା ମତେ ଆଣିଦେବେ। ତାପରେ ଦୁଇ କାଉ ଖିଚୁଡ଼ି ଖାଇଲେ। ଖାଇ ସାରିବା ପରେ ସେମାନେ ବିଷ ଯନ୍ତ୍ରଣାରେ ଛଟପଟ ହେଲେ। ଆରେ, ଏ ଖିଚୁଡ଼ିରେ ତ ବିଷ ମିଶା ଯାଇଛି, ଆମେ ଚଢ଼େଇକୁ ମାରିବା ପାଇଁ ଯୋଉ ଖିଚୁଡ଼ି ଦେଇଥିଲେ ଏ ବୋଧେ ସେଇ ଖିଚୁଡ଼ି। ମା ଚିକି, ସତ କହ, ତୁ ଏ ଖିଚୁଡ଼ି କୋଉଠୁ ଆଣିଛୁ? ତାପରେ କାଉ ଛୁଆ ସବୁ ସତ କଥା କହିଦେଲା। ଚିକି, ତୁ କାହିଁକି କୁନି ପାଖରୁ ଏ ଖିଚୁଡ଼ି ଆଣିଲୁ? ଆମେ ଚଢ଼େଇକୁ ମାରିବା ପାଇଁ ଏ ଖିଚୁଡ଼ିରେ ବିଷ ମିଶେଇଥିଲୁ, ଏବେ ଆମେ ସେଇ ଖିଚୁଡ଼ି ଖାଇ ମରିବାକୁ ଯାଉଛୁ। ଅନ୍ୟ ପାଇଁ ଗାତ ଖୋଳିଲେ ନିଜେ ହିଁ ସେ ଗାତରେ ପଡ଼ନ୍ତି। ହଁ, ତୁମେ ଠିକ କହିଲ। ମା ଚିକି, ଆମେ ଏବେ ମରିଯିବୁ, ତୁ ଏକା ବଞ୍ଚିବୁ, ନିଜର ଧ୍ୟାନ ରଖିବୁ ମା, ଆମ ପରି କେବେ ହେବୁନି, ଅନ୍ୟର କ୍ଷତି କରିବୁନି, ସବୁବେଳେ ସତ୍ ପଥରେ ଚାଲିବୁ। ଏମିତି କହୁ କହୁ ହିଁ ଦୁଇ କାଉ ମରିଗଲେ। ଏସବୁ ଦେଖି କାଉ ଛୁଆ ଅନେକ କାନ୍ଦିଲା। ସେବେଠାରୁ ସେ ନିଜକୁ ପରିବର୍ତ୍ତନ କଲା, ସମସ୍ତଙ୍କ ସହ ମିଳିମିଶି ରହିଲା। ସେପଟେ ମା ଚଢ଼େଇ ତା ଆମ୍ବ ବିକ୍ରି କରି ଅନେକ ଟଙ୍କା ପାଉଥିଲା ଆଉ ତା ଝିଅ ସହ ଖୁସିରେ ରହିଲା।